नमस्कार बारवाटी धौली एक्सप्रेस को स्वागत करमयी प्रथमे हेडलाइंस नेपाल यात्रीवाही विमान दुर्घटना घटना निखोज चारि भारतीय ओडिशार होइतबा सूचना 22 यात्रीक मध्यरे थिबा चारि ओडिया गोटिए परिवारर नेपाल बुलिबाकु जाइथिले त्रिपाठी परिवार अनुगुलरे 5 टंका भुवनेश्वर 40 अमल भल हेले भी मिलूनी पारिश्रमिक अभावी बिक्री को नहीं भांगुची चाषी मेरुदंड सेपटे किंतु राजधानी में बैगण दर में निया मालेमाल व्यवसायी संतुलन हराउची परिवेश विपद रे उद्भिद जगत लोप पाइबा को बसलानी 158 प्रजातिर वृक्ष अदृश्य स्थिति रे 41 प्रकार औषधीय उद्भिद ओडिशार विभिन्न जंगल रे जलवायु परिवर्तन रो प्रभाव चिंता रे परिवेश भी राति पाहिले सावित्री अमावास्या स्वामी मंगल कामना करी स्त्री रखिबे व्रत सरगरम सावित्री बजार सेंचुरी मारुची आंब चढ़ा दर में कमला सेओ अंगुरु ट्विन सिटी रे सावित्री बजार को नहीं देखा रिपोर्ट कैपिटल थाना रे स्वागत शुभारंभ शुभारंभ कले पुलिस कमिश्नर लोकं तुरंत सेवा प्रदान करने को स्वागत लक्ष्य थाना परिसर को करागला चाइल्ड फ्रेंडली पुलिस स्टेशन समय पाइले अभियोगकारी खेलिबे बही पड़े केरल छुईला मौसुमी निर्धारित समय तीन दिन पूर्व कला लैंडफल आसंता तीन रु चार दिन मध्य स्पर्श कर संपूर्ण केरल जून 10 रु 12 मध्य ओडिशा छुईबार संभावना सेपटे पांच दिन ओडिशा कालबैशाखी वर्षा आसवा पूरा खबर को नेपाल विमान क्राश निखोज चारि भारतीय ओडिशार सूचना निखोज 22 यात्री मध्यरे चारिज ओडिशार बोली सूचना रही गोटे परिवार अशोक त्रिपाठी धनुष त्रिपाठी ऋतिका और वैभवी त्रिपाठी बोली जमापड़ एक परिवार नेपाल बुलाक जाते 22 जन जात्री को नहीं उड़ाण भरी ट्विन इंजिन 9 एनएईटी विमान सह जोगाजोग विच्छिन्न होता विमानटी दुर्घटनाग्रस्त होता आशंका करक्त पर केयारटेकर टिकन सामल कहवा अनुजाई से भुवनेश्वर जयदेव बिहार गंगाधर नगर एचआईजी 5 नंबर में रुहती से मे मस 26 तारीख में मुंबई पत्नी पाखक जाते दीर्घ तीन वर्ष पर पर देखा जाठारू पर सहित नेपाल बुलाक जबार कि आज जोजोग चेष्टा करोगाजोगपारा भाई बंधुवर्ग जोजोग करते संभव हो पारना संबंध में एपर्य कौन सूचना मिल पारना अशोक इन्फोसिटी कार्यरत थे अरे बहुत दिन है जा ना मिसेस पाक तो जा बम्बे रुहते तो मिसेस पाक जाते तो मिसेस टोट बुलवा को बहुत दिन पिला सब बुले नाक जा मुझे सारे खबर पाइली दीटा बेलू सांबाद आसते सी पचारे पचार पचार घर पाई एटिक पता फोन लगे मोबाइल स्विच अफ तो सांग सागर कंट्राक्ट कर सांग बम्बे कंट्राक्ट कर तो एपर् कि मेसेज आसीना ए बाबद अधिक सूचना पाई आम सहित जोड़ी होती भुवनेश्वर प्रतिनिधि अभिनय आशुतोष जोड़ी होती तेरे अभिनय वर्तमान जानवापी चाहिए जे एने कौन से स्पष्ट चित्र आसला सूचना आसी पहुँचुची कि वर्तमान एम जो निखोज होती हे तो प्लेन क्राश हो पारे सकाल 9:55 समय पोखरा जोम समय को जाने मात्र 35 मिनट पर जो विमान अटकेट होते हैं सहित कंट्रोल सह विमान संपर्क संपूर्ण भाव विच्छिन्न होता विमान में 22 जन लोक थे एथेर 40 जन भारतीय और 3 जन जापानी नागरिक जहां एपर्त सूचना अवगत होती विमान निखोज होगा सहित किसी अघटन आशंका देखा किंतु विमान दुर्घटना आशंका करमान चार भारतीय सूचना होती किंतु सम्बन्ध जो ओडिशार अशोक त्रिपाठी रही है जेकि जयदेव बिहार में बास करती केयर टेकर टिकम सामल सूचना कहना अनुजाई भुवनेश्वर जयदेव बिहार गंगाधर नगर में एक 5 नंबर से बास करती से
ଏହି ମାସ ଯୋଉ 26 ତାରିଖ ରହିଥିଲା ସେ ମୁମ୍ବାଇ ତାଙ୍କ ପତ୍ନୀଙ୍କ ପାଖକୁ ଯାଇଥିଲେ। ମୁମ୍ବାଇ ଯେହେତୁ ମୁମ୍ବାଇରେ ତାଙ୍କ ପତ୍ନୀ ଯେହେତୁ ମୁମ୍ବାଇରେ ବାସ କରନ୍ତି ତାଙ୍କ ପୁଅ ଓ ଝିଅ ମଧ୍ୟ ସେ ମୁମ୍ବାଇରେ ବାସ କରନ୍ତି। ସେମାନେ ବୁଲିବା ପାଇଁ ନେପାଳ ଯିବାର ଥିଲା। ଦୀର୍ଘ 3 ବର୍ଷ ପରେ ସେ ତାଙ୍କ ପରିବାରକୁ ଦେଖା କରିବାକୁ ଯାଇଥିଲେ। ସେଠାରୁ ତାଙ୍କୁ ନେପାଳ ବୁଲିବାକୁ ଯିବାର ଥିଲା କିନ୍ତୁ ତାଙ୍କୁ ଆଜି ମଧ୍ୟ ଯୋଉ କ୍ରାଶ ସୂଚନା ଆସୁଛି ତାଙ୍କ ତା ପରିବାର ବର୍ଗ କଥା କୁହନ୍ତୁ ତାଙ୍କ ଯୋଉ କେୟାର ଟେକର ରହିଛନ୍ତି ତାଙ୍କ କଥା କହୁ ସେମାନେ ତାଙ୍କୁ ଯୋଗାଯୋଗ କରିବା ବାରମ୍ବାର ଚେଷ୍ଟା କରୁଛନ୍ତି। ତାଙ୍କ ଫୋନ ମଧ୍ୟ ଲଗାଉଛନ୍ତି ତା ଫୋନ ସୁଇଚ୍ ଅଫ୍ ଆସୁଛି। ତାଙ୍କ ଯୋଉ ଚେଷ୍ଟା କରୁଥିଲେ ଯୋଉ ଫୋନ କରିବା ଚେଷ୍ଟା କରୁଛନ୍ତି ତା ମଧ୍ୟ ଯୋଗାଯୋଗ ହୋଇପାରୁନାହିଁ। ତା ପରିବାର କଥା କୁହନ୍ତୁ ତା ଭାଇ ବନ୍ଧୁ ବର୍ଗ କଥା କୁହନ୍ତୁ ତା ସମ୍ଭବ ହେଇପାରୁନାହିଁ କିନ୍ତୁ ତା ସମ୍ବନ୍ଧରେ ଏପର୍ଯ୍ୟନ୍ତ କୌଣସି ସୂଚନା ଅବଗତ ହୋଇପାରୁନାହିଁ। ସେ ମଧ୍ୟ ଇନ୍ଫୋସିଟି ସେରେ ଏକ ସରକାରୀ କର୍ମଚାରୀ ଭାବରେ କାର୍ଯ୍ୟ ଥିଲେ କିନ୍ତୁ ଯାହା ବହୁତ ସୂଚନା ଦେବ ଚାହିଁବି ଆମ ଯଶପୁର ସୂଚନା ଚାହିଁବି ନେପାଳ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ନେପାଳରେ ବହୁ ବିମାନ ଦୁର୍ଘଟଣା ଘଟିଛି। ନେପାଳ ପାର୍ବତୀ ଦେଶରେ ଥିବା ବିମାନ ଦୁର୍ଘଟଣା ସ୍ୱାଭାବିକ। 2010 ପରଠାରୁ ଗତ 12 ବର୍ଷ ମଧ୍ୟରେ ଏଠାରେ पूरा घटना उपर नजर रखि था। बहुत बहुत धन्यवाद आपंकर तमाम सूचना पर अभिनय आदित्य आम भुवनेश्वर प्रतिनिधि आम सहित जोड़ी होते हैं। नेपाल विमान क्रास संबंध में आमको सूचना दे ବାଇଗଣର ଅଭାବୀ ବିକ୍ରି ଅନୁଗୁଳରେ 5 ଟଙ୍କା ଭୁବନେଶ୍ୱରରେ 40ରୁ ଅଧିକ। ସୁଦୂର ଅନୁଗୁଳରେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଥିବା ବେଳେ ରାଜଧାନୀରେ ପରିବା ବଜାରରେ ଓଲଟା ଦୃଶ୍ୟ ଦେଖିବାକୁ ମିଳୁଛି। ଚାଷୀକୁ ଉଚିତ ପାରିଶ୍ରମିକ ମିଳୁନଥିବା ବେଳେ ବ୍ୟବସାୟୀମାନେ ଚଢ଼ା ଦରରେ ବାଇଗଣ ବିକ୍ରି କରୁଥିବା ଗ୍ରାହକ କହିଛନ୍ତି। ଦେଖିବା ଏହି ରିପୋର୍ଟରେ ଅନୁଗୁଳରେ 5 ଟଙ୍କା ଭୁବନେଶ୍ୱରରେ 40ରୁ ଅଧିକ। ଆବଶ୍ୟକୀୟ ବଜାର ନଥିବା ବେଳେ ନାହିଁ ଶୀତଳ ଭଣ୍ଡାରର ବ୍ୟବସ୍ଥା। ଚାଷୀ ହନ୍ତସନ୍ତ ମାଲେମାଲ ବ୍ୟବସାୟୀ। ଅନୁଗୁଳ ଛେଣ୍ଡିପଦାରେ ଦେଖିବାକୁ ମିଳିଛି ବାଇଗଣର ଅଭାବୀ ବିକ୍ରି। ଅମଳ ଭଲ ହୋଇଥିଲେ ବି ଚାଷୀଙ୍କୁ ମିଳୁନାହିଁ ଉଚିତ ପାରିଶ୍ରମିକ। ଫଳରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଚାଷୀ ଏବେ ସ୍ୱଳ୍ପ ମୂଲ୍ୟରେ ଅମଳ ବାଇଗଣକୁ ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ଚାଷଠୁ ଆରମ୍ଭ କରି ମଞ୍ଜି ସାର ଇତ୍ୟାଦିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଅଭାବୀ ବିକ୍ରି ଆର୍ଥିକ ମେରୁଦଣ୍ଡ ଉପରେ ପ୍ରଭାବ ପକାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବାଇଗଣ ଆଜ୍ଞା ତାର 5-6 ଭିତରେ ବାଇଗଣ ରେଟ୍ ଯାଉଛି ଆଜ୍ଞା। ଆସୁ ତ ସବୁ ବର୍ଷ ପକ୍ଷା ଆସୁ ବହୁତ ମାନ୍ଦା। ଆଉ ବାଇଗଣ ତ ବିକ୍ରି ବି ନାହିଁ, କୋଲ୍ଡ ଷ୍ଟୋର୍ ବ୍ୟବସ୍ଥା ବି କିଛି ନାହିଁ। ଶୀତଳ ଆମ ଆଜ୍ଞା ଶୀତଳ ଭଣ୍ଡାର ଅନୁଗୁଳରେ ହେଇଥା ବୋଲି ଧରି ଆମକୁ ଆହୁରି ବେନିଫିଟ୍ ମିଳିତା। ପାଣିର ବ୍ୟବସ୍ଥା ବି କିଛି ନାହିଁ ଆଜ୍ଞା। ନିଜେ କୂଅ ଫୁଅ ଖୋଳିକିରି ଏହା ବ୍ୟବସ୍ଥା କରି ବାଡ଼ି ବୁଚା ଟିକେ କରୁଛୁ, ହେଲେ ବି ଆଜ୍ଞା ରେଟ୍ ନାହିଁ। ସାର କିଲୋ 50 ହେଲା, ବିକ୍ରି ହେଲା ବେଳକୁ 5 ଟଙ୍କା ବାଇଗଣ କିଲୋ। ଆମକୁ ସାର କିଛି ନର ସୁଦ୍ଧା ପାଣି ଲାଇନ୍ଟା ଯଦି ମାଗଣାରେ ମିଳିତା ଆମେ ଯାହା ତାହେଲେ ବହୁତ ଟିକେ ଉପକୃତ ହେତୁ ଆଜ୍ଞା। ହେତୁକ ବି ଆମର ବ୍ୟବସ୍ଥା କିଛି ନାହିଁ। ବାଇଗଣ ବିକ୍ରି ହେଉଛି ବର୍ତ୍ତମାନ 5-6 ଟଙ୍କା ଆଉ ସାର ଔଷଧ ଦେଖ ଗ୍ରୁମର କେଜି ହେଲା 45 ଟଙ୍କା। ଔଷଧ ତ କୁଡ଼ା ଆଣିଲେ 300-400 ଏଇଭଳିଆ ଔଷଧ ଆଣା ହେଉଛି ଆଉ। ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି ସେତିକି ଟଙ୍କା ପାଉଛନ୍ତି ନା ପାଉନାହାନ୍ତି? ବର୍ତ୍ତମାନ କିଛି ପାଉନି, ଲାଭ କିଛି ନାହିଁ ବର୍ତ୍ତମାନ। ଆମ ପାଇଁ ସବୁ ଟିକେ ବ୍ୟବସ୍ଥା କରିତେ ବୋଲେ ସବୁ ସାର ଔଷଧ ଦେଇତେ ବା ପାଣି ଫାଣି ସୁବିଧା ହେଇତା, କରେଣ୍ଟର ଟିକେ ବିଲ୍ଟା କମ୍ ହେଇତା ଚାଷୀ ପାଇଁ, ଆମେ ଟିକେ ଉପକୃତ ହେଇପାରିତୁ। ସୁଦୂର ଅନୁଗୁଳରେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଥିବା ବେଳେ ରାଜଧାନୀରେ ପରିବା ବଜାରରେ ଓଲଟା ଦୃଶ୍ୟ ଦେଖିବାକୁ ମିଳୁଛି। ଚାଷୀକୁ ଉଚିତ ପାରିଶ୍ରମିକ ମିଳୁନଥିବା ବେଳେ ବ୍ୟବସାୟୀମାନେ ଚଢ଼ା ଦରରେ ବାଇଗଣ ବିକ୍ରି କରୁଥିବା ଗ୍ରାହକ କହିଛନ୍ତି। ତେବେ ଯେଉଁ ଅଞ୍ଚଳରେ ବାଇଗଣର ଅଭାବୀ ବିକ୍ରି ହେଉଛି ସେଠାରେ ଉପଯୁକ୍ତ ବଜାର ସହିତ ଶୀତଳ ଭଣ୍ଡାର ବ୍ୟବସ୍ଥା କରାଗଲେ ଚାଷୀମାନେ ଉପକୃତ ହେବା ସହିତ ବ୍ୟବସାୟୀ ଏବଂ ଗ୍ରାହକମାନେ ମଧ୍ୟ ଉପକୃତ ହୋଇପାରନ୍ତେ ବୋଲି ବ୍ୟବସାୟୀମାନେ କହିଛନ୍ତି। ବାଇଗଣ ଆଜ୍ଞା ରେଟ୍ 50 ଟଙ୍କା ଲେଖାଏଁ ଚାଲିଛି, 50-60 ଏମିତି ବିକା ହେଉଛି କିଲୋ ଆଉ। ଚାଷୀର କିଛି ଲାଭ ହେଉନି, ଚାଷୀର ଲାଭ ହେବ କ'ଣ? ଯେଉଁମାନେ ଖାଉଟିମାନଙ୍କର ବେପାରୀମାନଙ୍କ ଲାଭ, ସେ ଚାଷୀଙ୍କ ଜଣେ କିଣିକି ଆଣିଲା, ସିଏ ଆଣିକି ଆମକୁ ଦେଲା, ତା'ପରେ ଆମେ ତା'ଠୁ ଆଣିଲେ, ଆମେ 2 ପଇସା ରଖିବୁ, 5-10 ଟଙ୍କା ଲାଭ ଏମିତି ରଖିକି ହେଲା ବେଳକୁ 3 ଭାଗ ହେଲା ବେଳକୁ 50 ଟଙ୍କା ରେଟ୍, 50-60 ରେଟ୍ ବିକା ହେଉଛି ବାଇଗଣ। ପ୍ରଥମ ହେଲା ଟୋଲ୍ ଗେଟ୍ରୁ ନେଇକିରି ଡିଜେଲ ରେଟ୍ରୁ ନେଇକିରି ଏଠି ଆସିବା ଦ୍ୱାରା ଲେବର ଚାର୍ଜ ବହୁତ ପ୍ରକାର ଚାର୍ଜ ଲାଗୁଛି, ଯାହାଦ୍ୱାରା ଟ୍ରାନ୍ସପୋର୍ଟ ଖର୍ଚ୍ଚ ହିଁ ତାଙ୍କର ଅଧିକା ପଡ଼ିଯାଉଛି। ବେପାରୀ ପାଖରେ ଆସି ଯେତେବେଳେ ମହାଜନ ଯେତେବେଳେ ଆସି ଗୋଦାମରେ ମାଲ ଲାଗୁଛି ସେ 5 ଟଙ୍କାଟା ଏଠି ଆସି 40-30-35 ଏମିତି ରେଟ୍ ବି ହୋଇଯାଉଛି। ସେଥିପାଇଁ ଆମେ ବେପାରୀ କିଛି କରିପାରୁନି, କେମିତି ସେମାନେ 2 ପଇସା ଭଲରେ ପାଇବେ, ବେପାରୀ ମାନେ କଷ୍ଟମର ବି 2 ପଇସା ଲାଭରେ ପାଇବେ, ସେଇଟା ହେଉଛି ସରକାରଙ୍କ କାମ। ଆମର ଏଠି ଯେଉଁ ବାଇଗଣ ଡିମାଣ୍ଡ ହେଉଛି, ଭୁବନେଶ୍ୱରରେ ଯେଉଁ ବାଇଗଣ ଖାଆନ୍ତି ଡିମାଣ୍ଡ, ସେଇଟା ହେଉଛି କଟକ ବାଇଗଣ ନହେଲେ 23ପୁର ବାଇଗଣ ଆଉ ଶାସକ ବାଇଗଣ। କଟକ ବାଇଗଣ 50 ଟଙ୍କା, 23ପୁର ଶାସକରୁ ଯେଉଁ ବାଇଗଣ ହେଉଛି ସେଇଟା 35-40 ଟଙ୍କା, ଆଉ ଛେଣ୍ଡିପଦା ଅନୁଗୁଳ ବାଇଗଣ ହେଉଛି 15-20 ଟଙ୍କା,
ଆଉ ବଲାଙ୍ଗୀର ବାଇଗଣ ହେଉଛି 10 ଟଙ୍କାରୁ 15 ଟଙ୍କା। ବାଇଗଣ ବହୁତ ପ୍ରକାର ବାଇଗଣ ଅଛି, ଯେଉଁ ବାଇଗଣ ମାଳ ବାଇଗଣ ଯେଉଁଗୁଡ଼ା ନୟାଗଡ଼ରେ ଫଳୁଛି ସେଗୁଡ଼ା ବି 7 ଟଙ୍କା 8 ଟଙ୍କା 10 ଟଙ୍କା କିଲୋ। ଗୋଟିଏ ପଟେ ଚାଷୀଙ୍କୁ ଉଚିତ ମୂଲ୍ୟ ଯୋଗାଇବା ସହିତ ବିଭିନ୍ନ ସ୍ଥାନରେ ଶୀତଳ ଭଣ୍ଡାର ଖୋଲିବାକୁ ସରକାରୀ କାଗଜ କଲମରେ ଯୋଜନା ହେଉଛି, ତେବେ ଏସବୁ ସେହି କାଗଜ କଲମରେ ସୀମିତ ରହୁଥିବା ବେଳେ ଶୀତଳ ଭଣ୍ଡାର ନିର୍ମାଣ ଯୋଜନା ଶୀତଳ ଭଣ୍ଡାରକୁ ଚାଲିଯାଇଥିବା ସାଧାରଣରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟ ସାହୁ ଓ ଛେଣ୍ଡିପଦାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ସନ୍ତୁଳନ ହରାଉଛି ପରିବେଶ। ଲୋପ ପାଇବାକୁ ବସିଲାଣି ଉଦ୍ଭିଦ ଜଗତର ମୂଲ୍ୟବାନ ପ୍ରଜାତିର ବୃକ୍ଷ, ଯାହାଦ୍ୱାରା ପ୍ରଭାବିତ ହେଉଛି ପୁରା ଜୀବଜଗତ। ଏବେଠୁ ସତର୍କ ନହେଲେ ଲୋପ ପାଇଯିବ ମୂଲ୍ୟବାନ ବୃକ୍ଷ, ଚିନ୍ତା ପ୍ରକଟ କରିଛନ୍ତି ବୃକ୍ଷପ୍ରେମୀ। ଜୈବ ସମ୍ପଦର ସୁରକ୍ଷା ଓ ସଂରକ୍ଷଣ ପାଇଁ ଜନସଚେତନତା ଜରୁରୀ ବୋଲି ମତ ଦେଉଛନ୍ତି ଉଦ୍ଭିଦ ବିଜ୍ଞାନୀ। ସନ୍ତୁଳନ ହରାଉଛି ପରିବେଶ, ବିପଦରେ ଉଦ୍ଭିଦ ଜଗତ। ଲୋପ ପାଇବାକୁ ବସିଲାଣି 158 ପ୍ରଜାତିର ବୃକ୍ଷ। ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି, ଯାହାଦ୍ୱାରା ପ୍ରଭାବିତ ହେଉଛି ପୁରା ଜୀବଜଗତ। ଏବେଠୁ ସତର୍କ ନହେଲେ ଲୋପ ପାଇଯିବ ମୂଲ୍ୟବାନ ବୃକ୍ଷ, ଚିନ୍ତା ପ୍ରକଟ କରିଛନ୍ତି ବୃକ୍ଷପ୍ରେମୀ। ଏକ ରିପୋର୍ଟ ଅନୁସାରେ ରାଜ୍ୟର ବିଭିନ୍ନ ଜଙ୍ଗଲରେ ପ୍ରାୟତଃ 32 ଉଦ୍ଭିଦ ଅତି ସଙ୍କଟଜନକ ସ୍ଥିତିରେ ରହିଛି। ଏହାସହ ଜୀବା ପାଇଁ 48 ଉଦ୍ଭିଦ ସଂଘର୍ଷ କରୁଛନ୍ତି। ରାଜ୍ୟ ଜୈବ ବିବିଧତା ବୋର୍ଡ ପକ୍ଷରୁ କରାଯାଇଥିବା ଆକଳନ ଅନୁସାରେ ରାଜ୍ୟରେ ସମୁଦାୟ 5374 ଉଦ୍ଭିଦ ମଧ୍ୟରୁ 158 ପ୍ରଜାତିର ଉଦ୍ଭିଦଙ୍କ ଅବସ୍ଥା ଖରାପ ରହିଛି। ସେଥିମଧ୍ୟରୁ 32 ଉଦ୍ଭିଦ ଲୋପ ପାଇବାକୁ ବସିଲାଣି। ଲୋଧା, ଅଶୋକ, ଏରିଆ ମେଘାସିନୀ, ଏନ୍ସିସ୍, ହାବିନାରିଆ, ପାଣିଗ୍ରାହିଆନା, ତିଳେଇ, ଅରଗୁଣା ସାଇକସ୍, ନୟାଗଡ଼, ଏନ୍ସିସ୍, ପାତଳ ଗରୁଡ ଇତ୍ୟାଦି ଗଛ ସବୁ ଏବେ ଓଡ଼ିଶା ଜଙ୍ଗଲରେ ଲୁପ୍ତପ୍ରାୟ ଅବସ୍ଥାକୁ ଆସିଗଲେଣି। ମାନବ ସମାଜର ଅଧିକ ଚାପ ପ୍ରାକୃତିକ ପରିସଂସ୍ଥା ଜଙ୍ଗଲ ଜୀବଜାତି ଉପରେ ପଡ଼ୁଛି, ଏବଂ ଜଙ୍ଗଲମାନଙ୍କରେ ମଣିଷ ପ୍ରବେଶ କରିକି ବିଭିନ୍ନ ଭାବରେ କ୍ଷତି ସାଧନ କରୁଛି, ଜୀବଜନ୍ତୁ ଉଦ୍ଭିଦ ଉପରେ ଅଧିକ ଚାପ ସୃଷ୍ଟି ହେଉଛି। ଯଦି ଆଗାମୀ ଦିନରେ ଏହି ପ୍ରକ୍ରିୟା ଚାଲୁ ରହେ, ମଣିଷର ନକାରାତ୍ମକ କାର୍ଯ୍ୟକଳାପ, ତା ସହିତ ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ, ଏସବୁର ସମ୍ମିଳିତ ପ୍ରଭାବ ଯଦି ଚାଲୁ ରହେ, ହୁଏତ ଏକବିଂଶ ଶତାବ୍ଦୀ ଶେଷ ବେଳକୁ ପୃଥିବୀ ଜୀବଶୂନ୍ୟ ହୋଇଯିବ, ସବୁ ଜୀବଜାତି ବିଲୁପ୍ତ ହୋଇ ଚାଲିବେ। ସେହିପରି ବିଡ଼ଙ୍ଗ, ବାଇ ବିଡ଼ଙ୍ଗ ଭଳି 48 ବୃକ୍ଷଲତା ଏବେ ସଙ୍କଟାପନ୍ନ ଅବସ୍ଥାକୁ ଆସିଗଲେଣି। ପ୍ରାୟତଃ 41 ଔଷଧୀୟ ଉଦ୍ଭିଦଙ୍କ ସ୍ଥିତି ଏକ ପ୍ରକାର ଅଦୃଶ୍ୟ ହେବାକୁ ବସିଲାଣି। ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ଥିବା ଜୈବ ବିବିଧତାର ଠିକ୍ ରୂପରେ ସୁରକ୍ଷା ଓ ସଂରକ୍ଷଣ ହୋଇପାରୁନଥିବାରୁ ସଙ୍କଟରେ ଉଦ୍ଭିଦ ଜଗତ। ଅତି ସଙ୍କଟପୂର୍ଣ୍ଣ ଜୈବ ସମ୍ପଦ ତଥା ଉଦ୍ଭିଦମାନଙ୍କର ପ୍ରକୃତ ତଥ୍ୟ, ସ୍ଥିତି, ଠିକଣା ଓ ସଂଖ୍ୟାର ଚିହ୍ନଟ କରିବା ପରେ ଗବେଷଣା କରାଯିବ। ଗବେଷଣା ପରେ ଯେଉଁ ପ୍ରଜାତିର ଉଦ୍ଭିଦ ବିପଦରେ ରହିଛି ତାହାର କିପରି ଯତ୍ନ ନିଆଯିବ ତା ଉପରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ବାୟୋଡାଇଭର୍ସିଟି ବୋଟାନିଷ୍ଟିସ୍। ଚିହ୍ନଟ କରିବା ପରେ ସେମାନଙ୍କର ସ୍ଥିତି, ତାଙ୍କର ସଂଖ୍ୟା ଏବଂ ସେମାନଙ୍କୁ କେଉଁ କେଉଁ ପ୍ରକାର ବିପଦ ଦେଖାଯାଉଛି ତା ଉପରେ ଗୋଟେ ଗବେଷଣା କରାଯିବ। ସେ ଗବେଷଣା ଦ୍ୱାରା ଆମେ ଫାଇନାଲ କରିବୁ ଯେ ସେହି 152 ପ୍ରଜାତିରୁ କେତେ ଆମ ରାଜ୍ୟ ପାଇଁ ବିରଳ ବା ବିପଦପୂର୍ଣ୍ଣ ବା ସଙ୍କଟପୂର୍ଣ୍ଣ। ଗଛ ଗୁଡ଼ାକର ମୁଖ୍ୟତଃ କଥା ହେଉଛି ଆମେ ପ୍ରପର ପ୍ଲାନିଂ କରିକି ପ୍ଲାଣ୍ଟେସନ୍ କରିବା, ଆଉ ସେଗୁଡ଼ାକ ଠିକ୍ ପ୍ଲାନିଂରେ କାଟିବା ପୂର୍ବରୁ ଆମେ ତ 10 ଚିନ୍ତା କରିବା ଯେ ଆମେ କେଉଁପଟେ ରାସ୍ତାଟା ଡାଇଭର୍ଟ କରିହେବ। ଯଦି ଆମେ ପ୍ଲାନିଂ ଠିକ୍ ନ କରି ଗଛ ଲଗାଉଛୁ ସେଗୁଡ଼ା ସବୁ ବୃଥା ଯାଉଛି, କାରଣ ସେହି ପ୍ଲାନିଂରେ ପୁଣି ସେଗୁଡ଼ା କଟାଯାଉଛି, ଆମେ ଅଲଗା ଜାଗାରେ ଆଉ ଲଗାଇ ପାରୁନୁ। ତେଣୁ ବର୍ତ୍ତମାନ ସମୟରେ ଜୈବ ସମ୍ପଦର ସଂରକ୍ଷଣ ଓ ସୁରକ୍ଷା ପାଇଁ ପାରମ୍ପରିକ ଜ୍ଞାନ କୌଶଳର ବ୍ୟବହାର ସମ୍ପର୍କିତ ତଥ୍ୟ ରହିବାର ଆବଶ୍ୟକତା ରହିଛି। ଏହାସହ ଜୈବ ସମ୍ପଦର ସୁରକ୍ଷା ଓ ସଂରକ୍ଷଣ ପାଇଁ ଜନସଚେତନତା ଜରୁରୀ ବୋଲି ଉଦ୍ଭିଦ ବିଜ୍ଞାନୀମାନେ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। କ୍ୟାପିଟାଲ ଥାନାରେ ସ୍ୱାଗତର ଶୁଭାରମ୍ଭ, ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାଗତର ଶୁଭାରମ୍ଭ କରିଛନ୍ତି ପୁଲିସ କମିଶନର ସୋମେନ୍ଦ୍ର ପ୍ରିୟଦର୍ଶୀ। ସ୍ୱାଗତର ଲକ୍ଷ୍ୟ ହେଲା ଥାନାକୁ ଆସୁଥିବା ଲୋକଙ୍କୁ ପୁଲିସ ସେବା ଯୋଗାଇବା, ଏହାଦ୍ୱାରା ଅଭିଯୋଗକାରୀ ସୁରୁଖୁରୁରେ ଓ ଶୀଘ୍ର ସେବା ପାଇବେ। ଏହାସହ ଥାନା ପରିସରକୁ ଚାଇଲ୍ଡ ଫ୍ରେଣ୍ଡଲି ପୁଲିସ ଷ୍ଟେସନ କରାଯାଇଛି। ଛୁଆକୁ ନେଇ ଆସୁଥିବା ଅଭିଯୋଗକାରୀମାନେ ଥାନାରେ ଖେଳିବା, ବହି ପଢ଼ିବା ଭଳି ସୁବିଧା ପାଇପାରିବେ। ଫାଲକନ୍ର ସହାୟତାରେ ଥାନାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ଆଗକୁ ଶହୀଦନଗର ଥାନାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏଇ ଯେଉଁ ସ୍ୱାଗତ ପ୍ରୋଜେକ୍ଟର ମୁଖ୍ୟ ଲକ୍ଷ୍ୟ ହେଲା ଥାନାକୁ ଯେଉଁ ଲୋକମାନେ ଆସିଛନ୍ତି
ତାଙ୍କ ପାଖରେ ପୋଲିସ ସେବା କେମିତି ସୁରୁଖୁରୁରେ ସରଳ ଭାବରେ ଆଉ ଶୀଘ୍ର ଉପଲବ୍ଧ ହେବ। ଏଇ ଯେଉଁ ପ୍ରୋଜେକ୍ଟ ଆପଣ ଦେଖୁଥିବେ, ଏଇ ପ୍ରୋଜେକ୍ଟରେ ଆମର ବେସିକାଲି ଆମେ ଥାନାକୁ କିଏ ଆସନ୍ତି, କ'ଣ ପାଇଁ ଆସନ୍ତି, ତାକୁ ଆନାଲିସିସ୍ କରି ଆମେ ପ୍ରୋସେସ୍ ଆଇଡେଣ୍ଟିଫାଇ କରିଛୁ। ଆଉ ଏଠି ଦେଖିବେ ଯେ ବିଭିନ୍ନ କମ୍ପ୍ୟୁଟର ସବୁ ଲାଗିଛି, ଯେକୌଣସି ଲୋକ ଥାନାକୁ କୌଣସି ସମସ୍ୟା ନେଇ ଆସିଲେ ସିଏ ରିପୋର୍ଟ କଲେ ତାର ସମସ୍ୟା ମୁତାବିକ କ'ଣ କାମ ଦରକାର ତାକୁ ଆମେ ସେଇ ଜାଗାକୁ ଏଇ ପ୍ରୋସେସ୍ ମାଧ୍ୟମରେ ଡାଇରେକ୍ଟ କରିବୁ, ଆଉ ଶୀଘ୍ର ତା କାମଟାକୁ ଆମେ କରିପାରିବୁ। ସ୍ୱାମୀ ହିଁ ସ୍ତ୍ରୀର ସର୍ବସ୍ୱ। ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ କାମନା କରି ସଧବା ନାରୀମାନେ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଏହି ବ୍ରତରେ ନାରୀମାନେ ସାବିତ୍ରୀ, ଯମଦେବ ଓ ସତ୍ୟବାନଙ୍କୁ ପୂଜା କରିଥାନ୍ତି, ଯାହାକୁ ନେଇ ଆସନ୍ତାକାଲି ସାବିତ୍ରୀ ବ୍ରତ, ଯେଉଁଥିପାଇଁ ଜମିଛି ସାବିତ୍ରୀ ବଜାର। କିଏ ଶାଢ଼ୀ କିଣୁଛି ତ ଆଉ କିଏ ଫଳ ଓ ସାବିତ୍ରୀ ସାମଗ୍ରୀ କିଣିବାରେ ବ୍ୟସ୍ତ। ରାତି ପାଇଲେ ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ବଜାର ସରଗରମ, ସାବିତ୍ରୀ ପାଇଁ ଜମୁଛି କିଣାବିକା। ବିବାହିତ ମହିଳାମାନେ ନିଜର ସ୍ୱାମୀଙ୍କ ମଙ୍ଗଳ କାମନା କରି ରଖିବେ ବ୍ରତ, ରାତି ପାଇଲେ ସାବିତ୍ରୀ ବ୍ରତ। ହିନ୍ଦୁ ନାରୀମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। ନୂଆ ଶାଢ଼ୀ ପିନ୍ଧି ବିଭିନ୍ନ କିସମର ଫଳ ପୂଜା କରି ମହିଳାମାନେ ନିଜ ସ୍ୱାମୀଙ୍କ ମଙ୍ଗଳ କାମନା କରିଥାନ୍ତି, ସେଥିପାଇଁ ସରଗରମ ହୋଇଉଠିଛି ରାଜଧାନୀର ଫଳ ବଜାର। ବ୍ରତଧାରୀଙ୍କ ପାଇଁ ଫଳ କିଣିବା ପାଇଁ ଫଳ ଦୋକାନରେ ଏବେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ଏ ଭିଡ଼ର ଫାଇଦା ନେଇ କିଛି ବେପାରୀ ମଧ୍ୟ ଫଳର ଦାମକୁ ବେଶ ଚଢ଼ା କରିଦେଇଛନ୍ତି। ବିଶେଷ କରି ଆମ୍ବ ଦର ଚଳିତ ବର୍ଷ ଆକାଶଛୁଆଁ ରହିଛି। ଆମ୍ବ କିଲୋ ପିଛା 100 ଟଙ୍କା ଦରରେ ଉପଲବ୍ଧ ହେଉଛି। କମଳା, ସେଓ ଓ ଅଙ୍ଗୁର ଭଳି ଆଗଧାଡ଼ିର ଫଳ ଦର କେଜି ପ୍ରତି 150-180 ଟଙ୍କା ରହିଛି। ଏହା ବାଦ ଲିଚୁ କିଲୋ ପ୍ରତି 150 ଟଙ୍କାରେ ବିକ୍ରି ହେଉଛି। କଳ୍ପନା ଛକ, ସତ୍ୟନଗର, ଅଶୋକନଗର, ମାଷ୍ଟର କ୍ୟାଣ୍ଟିନ, 4 ନମ୍ବର, ଷ୍ଟେସନ ବଜାର, ରାମ ମନ୍ଦିର, ବାଣୀବିହାର, ଇନ୍ଦ୍ରଧନୁ ମାର୍କେଟର ଫଳ ଦୋକାନଗୁଡ଼ିକରେ ଭରପୁର ଫଳ ସମ୍ଭାର ଦେଖିବାକୁ ମିଳିଛି। ଏପରି ଦୃଶ୍ୟ କେବଳ ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ ସମାନ ଅବସ୍ଥା। କଟକର ଛତ୍ରବଜାର ସମେତ ଅନ୍ୟ ଫଳ ଦୋକାନ ଦରରେ ଲାଗିଛି ନିଆଁ। ଏହା କଳାମାଳି, ଗଳିଗୁଆ, ହଇଡ଼ା, ବାହାଡ଼ା, ଅଁଳା, ସିନ୍ଦୁର, କଳା, କଳାମାଳି, ଆଉ ଆମର ରହୁଛି ଫରୁଆ ରହୁଛି, ଆଉ ମୂର୍ତ୍ତି ଫୁର୍ତ୍ତି ବି ରହୁଛି, ତା'ର ସାବିତ୍ରୀ ମୂର୍ତ୍ତି ରହୁଛି, ଆଉ କଜଳ ଗୋଟେ ରହୁଛି, ଅଳିତା ପତ୍ର ରହୁଛି, ସବୁ ଟୋଟାଲ ସେଟ୍ଟା ସେମିତି ଅଳତା ବଡ଼ ସିନ୍ଦୁର ଅଳତା ଦେଲେ, ବଡ଼ ଅଳତା 50 ଟଙ୍କା ନେଉଛୁ, ନାଇଁ ତ ଖାଲି ପୂଜା ସାମଗ୍ରୀ ନେଲେ 25-20 ଟଙ୍କା। ଫଳରେ ଆଜ୍ଞା ରେଟ୍ ସବୁ ବେଶୀ ଅଛି, ଆମ୍ବ ରେଟ୍, ସେଉ ରେଟ୍, ଲିଚୁ ରେଟ୍ ସବୁ ଏ ବର୍ଷ ମହଙ୍ଗା, ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ମହଙ୍ଗା। ସେଉ କିଲୋ 200 ଟଙ୍କା ଅଛି, ଆମ୍ବ କିଲୋ 100 ଟଙ୍କା ପ୍ଲସ୍ ଅଛି, ଲିଚୁ ବି 120-130 ଟଙ୍କା ଅଛି। ତାକୁ ଧରିକି ଆଜ୍ଞା ବେପାର ବି ବହୁତ କମ୍। ନାଇଁ ବେପାର ଆଜ୍ଞା ଆମର ଯାହା ରେଗୁଲାର କଷ୍ଟମର ହିସାବରେ ଠିକ୍ଠାକ୍ ବେପାର, ସେମିତି କିଛି ଖରାପ ହେବନି କି ଅତି ଜୋର ହେବନି, ମଧ୍ୟମ ଧରଣର ବେପାର ଠିକ୍ଠାକ୍ ବେପାର ହେବ। ଯାହା ବି ହେଲେ ବି ଆଜ୍ଞା କମ୍, 10 କିଲୋ ଜାଗାରେ ଲୋକ 3 କିଲୋ 5 କିଲୋ ନେଇ କାମ ଚଳାଉଛନ୍ତି। ସାବିତ୍ରୀ ବ୍ରତ ପାଇଁ ପୂଜା ଥାଳିରେ ଫଳ ସହ ସଜା ହୁଏ ଶାଢ଼ୀ ଓ ସାବିତ୍ରୀ ସାମଗ୍ରୀ। ଏଥିରେ ଥାଏ ସାଧବା ମହିଳାଙ୍କ ସମସ୍ତ ଶୃଙ୍ଗାର ସାମଗ୍ରୀ, ସିନ୍ଦୁର, ଶଙ୍ଖା, କାଠ ପାନିଆ, କଳାମାଳି, ଅଳତା, ଗୁଆ ଓ ଅଁଳା। ଏସବୁ ସାମଗ୍ରୀକୁ ମିଶାଇ ଏକ ପୁଟୁଳି କରି ବ୍ୟବସାୟୀମାନେ 30-40 ଟଙ୍କାରେ ବିକ୍ରି କରୁଛନ୍ତି। ଖାଲି ସେତିକି ନୁହେଁ, ରାଜଧାନୀର ସବୁ ଶାଢ଼ୀ ଦୋକାନରେ ଏବେ ନାହିଁ ନଥିବା ଗହଳି ଦେଖିବାକୁ ମିଳୁଛି। କ୍ଷୁଦ୍ର ଶାଢ଼ୀ ଦୋକାନରୁ ଆରମ୍ଭ କରି ବଡ଼ ସୋରୁମ୍, ସପିଂ ମଲ୍ ପର୍ଯ୍ୟନ୍ତ ସବୁଠି ଭିଡ଼, ସକାଳୁ ରାତି ଯାଏଁ ଗହଳି ଲାଗି ରହୁଛି। ସନ୍ଧ୍ୟାରେ ମାର୍କେଟ ବିଲ୍ଡିଂରେ ତ ପାଦ ପକାଇବାକୁ ଜାଗା ନାହିଁ। ଗ୍ରାହକଙ୍କ ଏହି ଚାହିଦାକୁ ଆଖି ଆଗରେ ରଖି ବ୍ୟବସାୟୀମାନେ ମଧ୍ୟ ନୂଆ ନୂଆ ଡିଜାଇନ୍ର ଶାଢ଼ୀ ଓ ଡ୍ରେସ୍ର ପସରା ମେଲାଇଛନ୍ତି। ରିହାତି ନେଇ ବ୍ୟବସାୟୀମାନଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ବେପାର ଆଗ ଅପେକ୍ଷା ଟିକେ ଇଏ ତ ସାବିତ୍ରୀ ବେପାର 2 ଦିନ ଖଣ୍ଡେ ଭଲ ହେବ, କାଲି ଦେଲେ ଆଜି ବି ଭଲ ହେବ। ଏଇ ବର୍ଷ ଲୋକ କିନ୍ତୁ ଦେଖୁଛନ୍ତି, ଲୋକ ଆସନ୍ତି ନେତେ, ଅଳ୍ପ ଲୋକ ଆସନ୍ତି, ସେଥିରେ ଜାତି ହୁଏ। ଏବେ ଟିକେ ଲୋକ 2 ଦିନ ହେଲେ ଦେଖୁଛି ସାବିତ୍ରୀରେ, ସାବିତ୍ରୀରେ ଆମେ ଜୋରସୋରରେ କିଣାକିଣି ଚାଲିଛି, ଶାଢ଼ୀ କିଣିବୁ, ଏବେ ଯାଇକି ଫୁଣି ମାର୍କେଟ ଆମେ ଫଳାଫଳ କିଣିକି ଯାଇକି ଯିବୁ, କାଲି କାଲି ତ ସାବିତ୍ରୀ ନା, ଏଇ ଜୋରସୋର କିଣାକିଣି ଚାଲିଛି ଆଉ କ'ଣ। ସ୍ୱାମୀଙ୍କ ପାଇଁ ଭଲ ପୂଜା କରି ମାନସିକ କରି ପୂଜା କରିବୁ, ତାଙ୍କ ଦେହ ପା କେମିତି ଭଲ ରହିବ, ତାଙ୍କ ପାଇଁ ଓଷା କରିକି ଫଳମୂଳ ଏଇ 4-5 ବେଳକୁ ଫଳମୂଳ ଖାଇକି ଆହାର କରିକି ରହିବୁ, ଆଉ କିଛି ଖାଦ୍ୟ ଖାଇବୁନୁ। ଆଉ ସାବିତ୍ରୀ ପାଇଁ 80 ଟଙ୍କା ଆଗରୁ 100 ଟଙ୍କା ନେଲେ ଆଉ କ'ଣ ହେଇଯାଉଛି, ଟିକେ 20 ଟଙ୍କା ବଢ଼ିଛି, ଆଉ 20 ଟଙ୍କା ବଢ଼ିଲେ ବି ନେବା କି ନାହିଁ, ପୂଜା ତ ଦରକାର ନା, ଆଉ ନଡ଼ିଆ 20 ଟଙ୍କା 25 ଟଙ୍କା ନେଉଛନ୍ତି। ରାତି ପାହିଲେ ସାବିତ୍ରୀ ଅମାବାସ୍ୟା, ଜମୁଛି ସାବିତ୍ରୀ ବଜାର, କିଏ ଶାଢ଼ୀ ଚୁଡ଼ି କିଣୁଛି ତ ଆଉ କିଏ ଫଳମୂଳ କିଣିବାରେ ବ୍ୟସ୍ତ।
କାହିଁକି ନା ମହିଳାମାନଙ୍କର ସବୁଠୁ ବଡ଼ ପର୍ବ ହେଉଛି ସାବିତ୍ରୀ ବ୍ରତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁ, ଅର୍ଗସ ନ୍ୟୁଜ। ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ପକ୍ଷରୁ ଆୟୋଜିତ ହୋଇଛି ଯୋଗ ଶିବିର। ବର୍ତ୍ତମାନ ସମୟରେ ସାଧାରଣ ଲୋକମାନେ ପେଟ ରୋଗରେ ପୀଡ଼ିତ ହେଉଛନ୍ତି, ଯାହାକୁ କିପରି ମାତ୍ ଦିଆଯାଇପାରିବ ସେ ନେଇ ଆଜି ଭୁବନେଶ୍ୱର ମୁଖାର୍ଜୀ ପାର୍କରେ ଯୋଗ ଶିବିର କରାଯାଇ ମାଗଣାରେ ଯୋଗ ଶିକ୍ଷା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ କିମ୍ସ ହସ୍ପିଟାଲରୁ ଡାକ୍ତରମାନେ ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଯୋଗ କାର୍ଯ୍ୟକ୍ରମ ହେଉଥିବା ବେଳେ ସମସ୍ତ ଜିଲ୍ଲାରେ ଆଗକୁ କରାଯିବ। ଏହି ଶିବିରରେ ଆଜି ଆମେ କିମ୍ସ ହସ୍ପିଟାଲର ଯେ ବିଭାଗୀୟ ମୁଖ୍ୟ ଅଛନ୍ତି ICU ଡକ୍ଟର ହରିଶ ଚୌଧୁରୀଙ୍କୁ ଡାକିଛୁ। ସେ ଆଜି ଆମର ପେଟ ରୋଗ ପେଟରେ କିପରି ବିଭିନ୍ନ ପ୍ରକାର ରୋଗ ହେଉଛି ସୃଷ୍ଟି ହେଉଛି ଏବଂ ଯୋଗ ଦ୍ୱାରା ଆମେ କେମିତି ସେଇ ରୋଗରୁ ନିବାରଣ କରିପାରିବୁ ସେ ବିଷୟରେ ଆଲୋଚନା କରିଛନ୍ତି। ଆଜି ଏହି ଶିବିରରେ ଶତାଧିକ ଜନସାଧାରଣ ଯୋଗ ଦେଇଛନ୍ତି ଏବଂ ଆମର ଶତାଧିକ ସାଧକ ସାଧିକା ମଧ୍ୟ ଯୋଗଦାନ କରି ବିଭିନ୍ନ ପ୍ରକାର ଆସନ ପ୍ରାଣାୟାମ ଅଭ୍ୟାସ କରିଛନ୍ତି। ଯୋଗ କରିବା ଦ୍ୱାରା ମଣିଷ ବହୁତ ରୋଗରୁ ମୁକ୍ତି ପାଇଥାଏ। ଆଜି ଆଭିମୁଖ୍ୟ ଥିଲା ଆମର ପେଟ ରୋଗ ନିବାରଣ। ପେଟ ହେଉଛି ଶରୀରର ଗନ୍ତାଘର, କୌଣସି ପ୍ରକାର ଯଦି ମ୍ୟାନେଜମେଣ୍ଟ ତ୍ରୁଟି ହୁଏ, ପରିଚାଳନାଗତ ତ୍ରୁଟି ହୁଏ, ପେଟ ଭିତରେ ବିଭିନ୍ନ ପ୍ରକାର ରୋଗ ହେଉଛି। ତା'ର ମୁଖ୍ୟ କାରଣ ହେଲା ଖାଦ୍ୟ ସନ୍ତୁଳିତ ଭାବେ ଆମେ ଗ୍ରହଣ କରୁନାହାନ୍ତି। ସନ୍ତୁଳିତ ଖାଦ୍ୟ ଖାଇବା ଦ୍ୱାରା ଏସବୁ ଉପଶମ ମିଳିବ ବୋଲି ଆମର ଏଇ ଯୋଗରେ ସମସ୍ତଙ୍କୁ ବାର୍ତ୍ତା ଦିଆଯାଉଛି। ସଣ୍ଡେ ମୁଁ ଭାବିଥିଲି ୱେଷ୍ଟ ହେଇଯିବ, ମୁଁ ଶୋଇବି, ବଟ୍ ମୁଁ ଆସିଲି, ବହୁତ ଜିନିଷ ଶିଖିଲି। ରୁଟି ଆଉ ରାଇସ୍ ଭିତରେ କିଛି ବି ଡିଫରେନ୍ସ ନାହିଁ, ଯାହା ବି ତୁମକୁ ବଡ଼ିକୁ ଦରକାର ସବୁ ହିଁ ରାଇସ୍ରୁ ହିଁ ମିଳେ, ରୁଟିରୁ କିଛି ଅଧିକା ମିଳୁନି। ବହୁତ ଜିନିଷ ବାଲାନ୍ସ ଡାଏଟ୍ ଆଉ ଆମର ଏସିଡ଼ କେମିତି ଫର୍ମେସନ୍ ହେଉଛି ସେଗୁଡ଼ା ଜାଣିଲି, ଆଉ କ'ଣ ପାଇଁ ଆମର ଗ୍ୟାସ୍ଟା ହେଉଛି, କେମିତି ଆମର କନ୍ଷ୍ଟିପିକେସନ୍ ହେବନି, କେମିତି ଗ୍ୟାସ୍ ହୁଏ, ମୁଣ୍ଡ ବିଞ୍ଚି, ବହୁତ ଜିନିଷ ମୁଁ ଜାଣିବାକୁ ପାଇଲି। ମହିଳାଙ୍କ ଋତୁସ୍ରାବକୁ ନେଇ ଆୟୋଜିତ ହୋଇଯାଇଛି ସଚେତନତା କାର୍ଯ୍ୟକ୍ରମ। ଚନ୍ଦ୍ରଶେଖରପୁର ନୀଳମାଧବ ବସ୍ତିରେ ବିଚାର ଭାରତୀ ଟ୍ରଷ୍ଟ ଓ ମାଧ୍ୟମ ଫାଉଣ୍ଡେସନର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଠାରେ କିଶୋରୀ ମହିଳାମାନଙ୍କୁ ମାସିକ ଋତୁସ୍ରାବ ସମୟରେ ସ୍ୱଚ୍ଛତାକୁ କିଭଳି ଭାବରେ ଗୁରୁତ୍ୱ ଦେବା ସହ ନାପକିନ୍ ବ୍ୟବହାର ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏଥିରେ ବିଚାର ଭାରତୀ ଟ୍ରଷ୍ଟର ସମ୍ପାଦିକା ପ୍ରୀତିଛନ୍ଦା ଧଳ, ମାଧ୍ୟମ ଅନୁଷ୍ଠାନର ସଂଘମିତ୍ରା ପାଢ଼ୀ, କାନ୍ତା ମହାନ୍ତି ଓ ମଧୁଲିତା ପରିଡ଼ା, ବବିତା ସ୍ୱାଇଁ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ। ଆସିବା ପାଣିପାଗ ଖବରକୁ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟରେ ତିନି ଦିନ ପୂର୍ବରୁ ସ୍ଥଳଭାଗ ଛୁଇଁଛି ମୌସୁମୀ, ଆସନ୍ତା ତିନିରୁ ଚାରି ଦିନ ମଧ୍ୟରେ ସମ୍ପୂର୍ଣ୍ଣ କେରଳ ଛୁଇଁବ। ଜୁନ୍ 10ରୁ 12 ମଧ୍ୟରେ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ପାଣିପାଗ ଅନୁକୂଳ ରହିଲେ ଆହୁରି ସରଳ ସକ୍ରିୟ ହେବା ନେଇ ଆକଳନ କରାଯାଇଛି। ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଲାଗି ରହିବ କାଳବୈଶାଖୀ ବର୍ଷା, ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉପକୂଳ ଓଡ଼ିଶାରେ ତାତି ନ ବଢ଼ିଲେ ମଧ୍ୟ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳିତ ହେବେ ଲୋକେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରୁ ମିଳିବନି ନିସ୍ତାର। ଅଧିକାଂଶ ଜିଲ୍ଲାରେ 40ରୁ 44 ଡିଗ୍ରୀ ମଧ୍ୟରେ ରହିବ ତାପମାତ୍ରା। ଅନ୍ୟପଟେ ରାଜ୍ୟରେ କମିଛି ପ୍ରାକ୍ ମୌସୁମୀ ବର୍ଷା। गर्मी से ज़्यादा राहत नहीं मिलेगी, अगले 5 दिन तक तो टेम्परेचर में ज़्यादा बदलाव नहीं होगा, उसके बाद ही टेम्परेचर के बढ़ने की। लेकिन जो बारिश है हल्की से मध्यम वर्षा तो उड़ीसा के ऊपर रहेगी, उसको हम प्री मानसून। ଆସିବା ଖେଳ ଖବରକୁ। ଆଜି ଆଇପିଏଲ୍ 2022ର ଫାଇନାଲ ମୁକାବିଲା ରାତି 8ଟାରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଟାଇଟଲ ହାତେଇବାକୁ ଗୁଜରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହେବ ଟକ୍କର। ଦୀର୍ଘ 37 ଦିନ ଧରି ଚାଲିଥିଲା ମ୍ୟାଚ୍, 73ଟି ମ୍ୟାଚ୍ ଖେଳାଯିବା ପରେ ଆଜି ମେଗା ଫାଇନାଲ ମ୍ୟାଚ୍। ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳୁଥିବା ଗୁଜରାଟ ଟାଇଟନ୍ସ ପଏଣ୍ଟ ତାଲିକାରେ ଶୀର୍ଷରେ ରହି କ୍ୱାଲିଫାୟର୍କୁ ଯାଇଥିଲା, ସେଠାରେ ରାଜସ୍ଥାନ ରୟାଲ୍ସକୁ ହରାଇ ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଥିଲା। ଅନ୍ୟପଟେ ରାଜସ୍ଥାନ ଦ୍ୱିତୀୟ କ୍ୱାଲିଫାୟର୍ରେ ଏଲିମିନେଟର ମ୍ୟାଚ୍ରେ ବିଜେତା ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ହରାଇ ଫାଇନାଲ ଟିକେଟ୍ ହାସଲ କରିଛି। ସମୟ ସରିଛି, ବାରବାଟୀ ଧଉଳି ଏକ୍ସପ୍ରେସ୍କୁ ଏଠି ରଖୁଛୁ, ନମସ୍କାର।